নিবিড় সম্পর্ক সে গভীর সম্পর্ক সে নিবিড় সম্পর্ক সে গভীর সম্পর্ক রহি থাও প্রভু তুম সঙ্গে আম রহি থাও প্রভু তুম সঙ্গে আম পবিত্র সম্পর্ক সে অতুট সম্পর্ক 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 জাগতিক প্রেম অটে মূল্যহীন তুম প্রেম মহিয়ান সেই প্রেম আজি পাইথিবা হেতু মনুছু নিজকু ধন্য বিশ্বস্ততাম রহিব জীবনে যেবে হইয়া বিছিন সঙ্গে হেব তেবে সিনা প্রভু তুম সঙ্গে হেব চিরস্থায়ী সম্পর্ক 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 প্রিয় দর্শক বন্ধু নমস্কার, মু আইরিন সম্পর্ক ডিজিটাল মিডিয়া দ্বারা প্রস্তুত এই বিশেষ কার্যক্রম অনুভূতির পদে মধ্যকু আপনমানকু স্বাগত করুছি। জীবনটা বিভিন্ন অনুভূতিরে পরিপূর্ণ, সান হেউ কিংবা বড় হেউ, শিক্ষিত হো কিংবা অশিক্ষিত হো, প্রত্যেকক জীবনরে বিভিন্ন অনুভূতি থাকে। আমি সেই অনুভূতিগুলিকে মনে রাখু যা আমার জীবনকু বেশ প্রভাবিত করে থাকে। জীবনের যে ঘটনাগুলিকরে ঈশ্বরক প্রচ্ছন্ন হাত থাকে সেই ঘটনাগুলিক আমীবনকু নিয়ার অনুভূতিরে পরিণত করে। সেইপরি অনুভূতি মধ্যে দিয়ে গতি করে কিছু ব্যক্তিবিশেষক নিয়ার অনুভূতিকে নিয়ে এসিছি সম্পর্ক ডিজিটাল মিডিয়া দ্বারা প্রস্তুত এক মনছুয়া কার্যক্রম অনুভূতির পদে। আজ আমার সম্পর্ক স্টুডিওরে অনেক সম্মানীয় অতিথি, তেবে চালন্তু দেখিবা আজির বিশেষ কার্যক্রম অনুভূতির পদে। প্রিয় দর্শক বন্ধু, মু অনিভা আজ আপনার আমার কার্যক্রমকু স্বাগত করুছি, যাহার নাম হচ্ছে অনুভূতির পদে। ঈশ্বর অছন্তি বলি তো সমস্তে বিশ্বাস করন্তি, কিন্তু সত্য ঈশ্বরঙ্কর স্বাদ যে চাখিছি, পরিচয় যে পাইছি, তাঙ্কর উদ্ধার হাত যে নিজ জীবনরে দেখিছি, তেবে কেবে হে সে পছঘুঞ্চা দেই নাহি। আউ এভাবে অনুভূতি নেই আসিছন্তি আজি আমমানক সাঙ্গরে আমার অতিথি শ্রীযুক্ত অজিত ভর্তুয়ার ও তাঙ্কর সহধর্মিণী শ্রীমতী রেবিকা নায়ার। তেবে রেবিকা দিদি, এই পার্থিব জগতরে স্বামী স্ত্রীর সম্পর্ক ও পারিবারিক সম্পর্ক ভিতরে ঈশ্বরঙ্কর স্থান কেউঠারে অছি? বহুত লোক ভাবি পারন্তি যে মু যেবে অজিতকু বাহা হেলি সেইটা বি গোটে রকমের মিরাকল হয়েছি। যেবে অজিত প্রভুঙ্কু জানিলে, তাপরে বহু দিন পরে সে আসিকি মতে কহিলে, কেন মু তো বহু ডরু থাকে পুয় মান সাঙ্গে মো জীবনরে মু কেবে ইউনিভার্সিটির ছাড়িকি মু পুয় মান সাঙ্গে বিশেষ কথাবার্তা মু করিনি। সে যেবে আসিকি মতে প্রপোজ করিলে সেতলে মু তাঙ্কু কহিলি যে প্লিজ টেল ইয়োর প্যারেন্টস, বাপা মা কু কুহন্তু, আপনকর বাপা মা কু কুহন্তু যে সেমানে আসিকি মো বাপা মা সাঙ্গে কথা হবে। এতিকি মু কহিকি চুপ রহিগলি। অজিত পরে তাঙ্কর বাপা মা পাখু গলে, তাপরে তাঙ্কু সে যাহা কহিছন্তি যে সে তাঙ্ক বাপা মা সাঙ্গে কথা হলে, প্রথম প্রথমে নিশ্চিত ভাবরে দেয়ার ওয়াজ আ লট অফ টাসল ইন হিজ ফ্যামিলি ও মো পরিবারে মধ্য।
ତାଙ୍କର ବାପା ମାଆ ଚାହୁଁନଥିଲେ ଯେ ସେ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହେବ, କିମ୍ବା କି ମୋର ବାପା ମାଆ ମଧ୍ୟ ଚାହୁଁନଥିଲେ ଯେ ମୁଁ ଏଇ ପ୍ରକାର ଅଜଣତା ପୁଅକୁ ବାହା ହେବି। ମାତ୍ର ଯେବେ ମୁଁ ବହୁତ ପ୍ରାର୍ଥନା କରିଥାଏ, ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରେ ଯେ ପ୍ରଭୁ ତୁମର ଇଚ୍ଛା ହେଲେ ହଉ, ନହେଲେ ଏଇସବୁ ବନ୍ଦ କର। ବହୁତ ପ୍ରାର୍ଥନା କରିଛି। ପ୍ରାର୍ଥନା କଲା ପରେ ହଠାତ୍ ମାଆ, ଏଇଟା ମାର୍ଚ୍ଚ ମାସର 1986 ମାର୍ଚ୍ଚର କଥା ମୁଁ କହୁଛି, ବହୁତ ସଂଘର୍ଷ ହେଇଛି। ଅଜିତ ତାଙ୍କ ବାପା ମାଆକୁ ବହୁତ ହି ଟ୍ରାଏ ଟୁ ଟେଲ୍ ଦେମ୍, କନ୍ଭିନ୍ସ ଦେମ୍। ବାପା ମାଆ ମଧ୍ୟ, ଆକ୍ଚୁଆଲି ମୁଁ ଏଇଠି କହିବାକୁ ଚାହୁଁଛି ଯେ ଅଜିତଙ୍କର ଫ୍ୟାମିଲି ଅତି ଉତ୍ତମ। ମୁଁ ବହୁତ ଜିନିଷ ତାଙ୍କର ବାପା ମାଆଠୁ, ଭାଇ ଭଉଣୀଠୁ ବହୁତ ଶିଖିଛି। ରିଲିଜନ୍ ଅଲଗା, ମୁଁ ଅଲଗା ଷ୍ଟେଟ୍ରୁ ଆସିଛି, ତାପରେ ମଧ୍ୟ ସେମାନେ ମୋତେ ନିଜର ଭାବିକିରି ସେ ମୋତେ ସ୍ୱୀକାର କରିଛନ୍ତି। ଯେବେ ଆମର ହଠାତ୍ ମାର୍ଚ୍ଚ ମାସରେ ତାଙ୍କର ମାଆ, ତାଙ୍କ ଭଉଣୀ, ତାଙ୍କ ବାପା, ତାଙ୍କ ଭେଣେ ଆଉ ତାଙ୍କ ତିନିଟା ଛୁଆ, ଆମେ ବସିଛୁ ଏମିତିଆ ଦେରାଦୁନର, ମୁଁ ଥିଲି ହଷ୍ଟେଲରେ, ମୋ ମାଆ ବସିଛନ୍ତି ଖଟରେ। ହଠାତ୍ ମୋ ଶାଶୁ, ସେ ହଠାତ୍ ଆସିଗଲେ ରୁମ୍ ଭିତରକୁ, ଆଉ ସେ ମୋ ମାଆ ଏମିତିଆ ଖଟ ଉପରେ ବସିଛନ୍ତି, ସେ ଆସିକିରି ତାଙ୍କ କୋଳରେ ଶାଢ଼ୀ, ସୁନା, କ'ଣ କ'ଣ ସବୁ ଜିନିଷ ପକେଇ ଦେଇକିରି ସେ ହିନ୍ଦୀରେ କହିଲେ, ଆପକି ବେଟି ହମାରି ହୁଏ। ମୋ ମାଆ ପୁରା ମାନେ ଷ୍ଟଣ୍ଡ, ସେ କହିଲେ କ'ଣ ଏସବୁ ଚାଲିଛି। ତାପରେ ସେ ମୋତେ, ମୁଁ ତାଙ୍କୁ ପ୍ରଣାମ କରିଲି, କାହିଁକିନା ମୁଁ ଗୋଟେ କଥା ଜାଣିଛି ଯେ ଆମର ସଂସ୍କାର, ଭାରତୀୟ ସଂସ୍କାର, ସେଇଟା ଗୋଟେ ବହୁତ ବଡ଼ ଜିନିଷ। ବହୁତ ଲୋକ ଭାବିପାରନ୍ତି ଯେ ଖ୍ରୀଷ୍ଟିଆନ ହେବାର ଅର୍ଥ ୱେଷ୍ଟର୍ଣ୍ଣାଇଜ୍ଡ, ନା, ଆମର ଭାରତୀୟ ସଂସ୍କାର ସବୁଠୁ ଭଲ ସଂସ୍କାର। ମୁଁ ଶାଶୁକୁ ପ୍ରଣାମ କଲି, ଶ୍ୱଶୁରକୁ ପ୍ରଣାମ କରିଲି, ଇଟ୍ ୱାଜ୍ ଆନ୍ ଇନ୍ଷ୍ଟାଣ୍ଟ ଲାଇକିଂ। ମୁଁ କହିପାରିବି ମୋ ଶ୍ୱଶୁର ପରେ ମୋତେ କହିଲେ କି ବେଟା ଜବ ହମ ଆପକୁ ଦେଖେ ପତା ନାହିଁ କ୍ୟା ହୁଆ ଲେକିନ ହମ ଆପକୁ ବହୁତ ଜ୍ୟାଦା ପସନ୍ଦ କରନେ ଲଗେ। ଆପକା ଯୋ ସଂସ୍କାର ହେ, ଆପକା ଯୋ ଚରିତ୍ର ହେ, ଆପଣ ତମେ ବାବା ଯେଉଁ ପ୍ରକାରେ ଆମକୁ ୱେଲକମ୍ କରିଲ, ସେଗୁଡ଼ାକ ମୋତେ ବହୁତ ଭଲ ଲାଗିଲା। ବାହାଘର ସରିଲା ପରେ ମୋର ଦୁଇଟା ମିସ୍କ୍ୟାରେଜ୍ ହେଲା। ମିସ୍କ୍ୟାରେଜ୍ ହେଲା ଗୋଟିଏ ତିନି ମାସ, ଗୋଟିଏ 5.5 ମାସର। ମୁଁ ପ୍ରଭୁଙ୍କୁ ବହୁତ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ ବୋଧେ ଆଇ ୱାଜ୍ କେୟାରଲେସ୍, କାହିଁକିନା ମୁଁ ଚାକିରିରେ ପ୍ରଥମ ସ୍ତ୍ରୀ ଲୋକ, ଫରେଷ୍ଟ ଡିପାର୍ଟମେଣ୍ଟରେ ଫର୍ଷ୍ଟ ୱୁମେନ୍ ଅଫ୍ ଓଡ଼ିଶା। ବହୁତ ଲୋକ ବି କହନ୍ତି ଯେ ସେ ବହୁତ ଏପଟ ସେପଟ ହେଉଛି, ମୋଟରସାଇକେଲରେ ଯାଉଛି ଆସୁଛି। ମୋଷ୍ଟ ପ୍ରବାବ୍ଲି ମୁଁ ଏତେ କେୟାରଫୁଲ୍ ବି ନଥିଲି। ତାପରେ ମୋର ଯେବେ କନ୍ସିଭ୍ କରିପାରିଲିନି, ସେତେବେଳେ ଆମେ ଗଲୁ କଟକକୁ, ଭାରି ବ୍ୟସ୍ତ ଥିଲେ। ମୋ ବାପା ଡାକ୍ତର ଯେହେତୁ ଥିଲେ, ସେ ଭାରି ବ୍ୟସ୍ତ ଥିଲେ। ଆମର ବାହାଘର ବି ହେଲା 1986 June 10th। ତାପରେ ମୁଁ ଯେବେ କନ୍ସିଭ୍ କରିପାରିଲିନି, ସେତେବେଳେ ଆମେ କଟକ ଗଲୁ। ସେ ଡାକ୍ତର ଜଣେ କହିଲେ ଯେ ମ୍ୟାଡ଼ାମ୍, ଆପଣଙ୍କୁ ଆମେ ଡାଇ ପାସ୍ କରିବୁ, ଆଉ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି କି। ଆମେ ରାଜି ହେଲୁ, ଅଜିତ ମୁଁ ରାଜି ହେଲୁ, ଆମେ ଫେରି ଆସିଲୁ ଘରକୁ। ତାପରେ ସେ ମଙ୍ଗଳବାର ଦିନ, ମାନେ ଦୁଇ ହପ୍ତାହ ମଙ୍ଗଳବାର ଦିନ ସେ ଡାକିଲେ, ସେ କହିଲେ ଆପଣ ଆସନ୍ତୁ ମଙ୍ଗଳବାର ଦିନ, ଆମେ ଆପଣଙ୍କୁ ଡାଇ ପାସ୍ କରିବୁ। ମୁଁ ସେଦିନ, ମୁଁ କ'ଣ ହେଲା, ମୁଁ କହିଲି ନାଇଁ ମୁଁ ଯିବିନି। ମୁଁ ଅଜିତ କହିଲି ନା ମୁଁ ଯିବିନି, ଥାଉ ପରେ କେବେ ଯିବା। ବାଇ ଦାଟ୍ ଟାଇମ୍ ଆଇ ଡିଡ୍ ନଟ୍ ନୋ ଦାଟ୍ ଆଇ ହ୍ୟାଡ୍ ଅଲରେଡ଼ି କନ୍ସିଭ୍ଡ। କ'ଣ ହେଇଥାନ୍ତା ଯଦି ମୁଁ ଯାଇଥାନ୍ତି, ସେ ଯଦି ଡାଇ ପାସ୍ ହେଇଥାନ୍ତା, ମୁଁ ଜାଣିନି, ମୋଷ୍ଟ ପ୍ରବାବ୍ଲି ନଥିଙ୍ଗ୍ ଗୁଡ୍ ହ୍ୟାପନ୍, ବଟ୍ ଆଇ ହ୍ୟାଡ୍ ଅଲରେଡ଼ି କନ୍ସିଭ୍ଡ। ଆଣ୍ଡ୍ ଦ ଡକ୍ଟର ମୋତେ ସ୍ପଷ୍ଟରେ କହିଲେ ଯେ ମ୍ୟାଡ଼ାମ୍, ଆପଣ ମୋଟେ କୁଆଡ଼େ ଯିବେ ନାହିଁ, ଖଟ ଉପରେ ପଡ଼ିକି ରହିବେ। ମୁଁ 8 ମାସ ଛାତକୁ ଅନେଇକିରି ଖଟରେ ପଡ଼ିକି ରହିଲି। ମୋର ଝିଅ ହେବ କି ପୁଅ ହେବ ମୁଁ ଜାଣିନଥିଲି। ଆମେ IRC ଭିଲେଜ୍ ନୟାପଲ୍ଲୀରେ ରହୁଥିଲୁ। ମୁଁ ସବୁବେଳେ ଛାତ ଉପରେ ଗୋଟେ ରକମର ଚିତ୍ର ଦେଖୁଥାଏ। ମୁଁ ସବୁବେଳେ ଭାବେ ଏଇ ଚିତ୍ରଟା କ'ଣ, ମାନେ ବେଳେବେଳେ ହୁଏନି କି ଯେ ଗୋଟେ ରକମର ଆକାର ଥାଏ, ଗୋଟେ ପାଚେରୀରେ ଗୋଟେ ରକମ ଆକାର ଥାଏ କି ସେଇ ଟାଇପ୍ର ଗୋଟେ ଥିଲା। ମୁଁ ସବୁବେଳେ ସେ ଆକାରଟା ଦେଖୁଥାଏ, ମୁଁ ଭାବୁଥାଏ ଏଇଟା କ'ଣ, ମାନେ ଯେମିତି ଲାଗୁଥାଏ ଗୋଟେ ଝିଅ ପିଲାଟି ଗୋଟେ ଛତା ଧରିକି ଛିଡ଼ା ହେଇଛି।
ସେତେବେଳେ ମୋତେ ଲାଗିଲା ଯେ ବୋଧେ ମୋତେ ଝିଅଟି ହେବ ଏନିୱେ 9 ମାସ ସରିଲା ମୁଁ ବିଶାଖାପାଟଣା ଗଲି ମୋର ଝିଅଟି ଜନ୍ମ ହେଲା ଠିକ୍ ବର୍ଷେ 8 ମାସ ପରେ ମୋତେ UKକୁ ପ୍ରଭୁ ପଠାଇଲେ ଅନ୍ ଅ ଟ୍ରେନିଂ ପ୍ରୋଗ୍ରାମ୍ ମୁଁ କ୍ଲାସ୍ରେ ବସିଛି ତାପରେ ମୁଁ ହଠାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କାନ୍ଥକୁ ଦେଖିଲି ଆଣ୍ଡ ଦ ସେମ୍ ଡିଜାଇନ୍ ଦାଟ୍ ୱାଜ୍ ଅନ୍ ଦ ରୁଫ୍ ୱାଜ୍ ଦ ମ୍ୟାପ୍ ଅଫ୍ UK ମୋତେ ପ୍ରଭୁ ଦୁଇଟା କଥା କହିଲେ ଦେଟ୍ ୟୁ ଆର୍ ଗୋଇଂ ଟୁ ହ୍ୟାଭ୍ ଅ ଗର୍ଲ ଚାଇଲ୍ଡ ଆଣ୍ଡ ଆଇ ହ୍ୟାଡ଼ ଅଲରେଡ଼ି ନେମ୍ଡ ହର୍ ଶାରନ୍ ଇଭେନ୍ ବିଫୋର୍ ଶି ୱାଜ୍ ବର୍ନ୍ ଆଇ ନେଭର୍ ନ୍ୟୁ ମୁଁ ଜାଣିନଥିଲି ମୋର ପୁଅ ହେବ କି ଝିଅ ହେବ ମାତ୍ର ମୁଁ ଜାଣିଥିଲି ମୋର ଝିଅ ହେବ ଆଉ ତା'ର ନାଁ ହେବ ଶାରନ୍ ପ୍ରିୟଦର୍ଶିନୀ ସେ ଜନ୍ମ ହେଲା ପରେ ଆମେ ମୋର ନେକ୍ସଟ ପୁଅଟି ହେଲା ଶୁଦ୍ଧଶୀଲ ପିଲାମାନଙ୍କୁ ଯେବେ ଜନ୍ମ ହେଲେ ସେଦିନଠୁ ଆମର ଅଭ୍ୟାସ ଥିଲା ଯେ ଛୁଆ ଶୋଇବ ଆମେ ଦୁଇ ଜଣ ଛୁଆ ପାଖରେ ଆଣ୍ଠେଇବୁ ଆମର ହସ୍ତ ସେ ଛୁଆ ଉପରେ ରଖିବୁ ଆଉ ପ୍ରାର୍ଥନା କରିବୁ ସବୁଦିନ ଯେବେ ପୁଅ ବି ଜନ୍ମ ହେଲା ଠିକ୍ ସେହି ପ୍ରକାର ମୁଁ ବେଡ୍ ରେଷ୍ଟ ନେଲି ସେତେବେଳେ ମୋର ପୋଷ୍ଟିଂ ଥିଲା ଭଞ୍ଜନଗର ଆଉ ପୁଅ ଜନ୍ମ ହେଲା ମାତ୍ର ସେଇଠି ମୁଁ ଏତେ ବେଡ୍ ରେଷ୍ଟ ନେଇନି ପିଲାମାନଙ୍କୁ ମୁଁ ଗୋଟେ କଥାଟି କହିବି ମୋର ସବୁବେଳେ ଗୋଟେ ଇଟ୍ ହାଜ୍ ବିନ୍ ଲାଇକ୍ ଅ କଭେନେଣ୍ଟ ୱିଥ୍ ମାଇ ଗଡ୍ ଦାଟ୍ ଆପଣମାନେ ଜାଣିଛନ୍ତି ଯେ ଜେନେରେସନ୍ ଟୁ ଜେନେରେସନ୍ ଆମେ ଆଶୀର୍ବାଦ ଦେଉ ମାତ୍ର ମୁଁ ପ୍ରଭୁଙ୍କୁ କହିଛି ଯେ ମୋର ଛୁଆମାନଙ୍କର DNAରେ ଆପଣ ଜାଣିଛନ୍ତି DNA ଜିନ୍ସ DNAରେ ପ୍ରଭୁ ଆପଣ ଆପଣଙ୍କର ବାକ୍ୟ ସେ DNAରେ ଲେଖନ୍ତୁ ତାକି ଗୋଟେ ଜେନେରେସନ୍ରୁ ଆର ଜେନେରେସନ୍ ପର୍ଯ୍ୟନ୍ତ ସେଇ ପ୍ରଭୁଙ୍କର ବାକ୍ୟ ଯିବ ସେଇଟା ମୋର ପ୍ରଭୁଙ୍କୁ ପ୍ରାର୍ଥନା ଆଉ ଦ୍ୟାଟ୍ ଇଜ୍ ମାଇ କଭେନେଣ୍ଟ ୱିଥ୍ ମାଇ ଗଡ୍ ଦର୍ଶକ ବନ୍ଧୁ ମୁଁ ଗୋଟେ କଥା ଏଇଠୁ ଆପଣମାନଙ୍କୁ ମଧ୍ୟ କହିବାକୁ ଚାହେଁ ଯେ ବହୁତ କ୍ୱଚିତ ବାପା ମାଆ ଥାଆନ୍ତି ଯେଉଁମାନେ ଏଇ ପ୍ରଭୁଙ୍କର ବାକ୍ୟ ଗୋଟେ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ DNA ମାଧ୍ୟମରେ ଯାଉ ବୋଲି ଚିନ୍ତା ରଖନ୍ତି ଆଉ ତାହା ଆପଣମାନେ ଆଜି ନିଶ୍ଚୟ ଥରେ ଭାବନ୍ତୁ ଗୋଟିଏ ଥିଲା ପ୍ରଭୁଙ୍କ ଭୟ ଆଉ ଦ୍ୱିତୀୟ ହେଲା ୱାଟ୍ ଡଜେଣ୍ଟ ବିଲଙ୍ଗ ଟୁ ୟୁ ଡଜେଣ୍ଟ ବିଲଙ୍ଗ ଟୁ ୟୁ ଏଇ ଦୁଇଟା ବିଷୟ ମୁଁ ସବୁବେଳେ ପିଲାମାନଙ୍କୁ ଆଉ ପ୍ରଭୁଙ୍କର ପାଖରେ ପ୍ରାର୍ଥନା କରିବାର ଯେକୌଣସି ସମସ୍ୟା ଅଛି ବାବାମାନେ ପ୍ରଭୁଙ୍କୁ କୁହ ଆଉ ପ୍ରଭୁ ତମର ସବୁ ଶୁଣିବେ ଏତିକି ମୁଁ ସବୁବେଳେ ପିଲାମାନଙ୍କୁ କୁହେ ଆଉ ପିଲାମାନଙ୍କୁ ମୁଁ କେବେ ମାରିନି ଖାଲି ବାବା ଏତିକି କହିଲେ ସେମାନେ ଦୁଇ ଜଣ ଯାକ କାନ୍ଦି ପକାଇଲେ ଦୁଇ ଜଣ ଯାକ କେବେ ହାତ ଉଠେଇନୁ ଆଉ ଗୋଟିଏ ଥିଲା ଯେ କେତେ ଥକିକିରି ମଧ୍ୟ ଥିବୁ ଅଫିସରୁ ଫେରିବୁ ଟୁର୍ରୁ ଫେରିବୁ କେତେ ରାତିରେ ହେଲେ ମଧ୍ୟ କେତେ ଥକିକିରି ମଧ୍ୟ ଥିବୁ ଆମର ଗୋଟେ ଥିଲା ଯେ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କୁ ପାଠ ପଢ଼େଇବୁ ଅଫିସରୁ ଫେରିଲୁ ପିଲାମାନଙ୍କୁ ପାଠ ପଢ଼େଇଲୁ ସେ ଜଣକୁ ନେବେ ମୁଁ ଜଣକୁ ନେବି ଆମେ ଦୁଇ ଜଣ ପିଲାମାନଙ୍କୁ ପାଠ ପଢ଼େଇଛୁ ଯେବେ ସୁଶୀଲ ମାନେ ସୁଦର୍ଶୀଲ ମୋ ପୁଅ ତାକୁ ଆମେ ଘରେ ସୁଶୀଲ ବୋଲି ଡାକୁ ସୁଶୀଲ ଯେବେ 12th ସରିଲା ସେତେବେଳେ ଅଜିତଙ୍କର ଟ୍ରାନ୍ସଫର୍ ହୋଇଯାଇଥିଲା ବାରିପଦା ଯେବେ ସୁଶୀଲ 10th ଥିଲା 11th ଥିଲା 12th ଥିଲା ଅଜିତ ସେତେବେଳେ ବାରିପଦାରେ ପୋଷ୍ଟିଂ ହୋଇଥିଲେ ପୋଷ୍ଟିଂ ଯେବେ ହୋଇଥିଲେ ସେତେବେଳେ ମୁଁ ଏକା ଥାଏ ଘରେ କେହି ନଥାନ୍ତି ମୁଁ ହିଁ ରୋଷେଇ କରେ ମୁଁ ହିଁ ଘର ଓଳାଏ ବାସନ ମାଜେ ପିଲାମାନଙ୍କୁ ଖାଇବାର ବନାଏ ସକାଳେ ମୁଁ ଅଫିସ୍ ଯିବି ଫେର ଆଉଥରେ ଆସିବି ସେମାନଙ୍କ ଭିନ୍ନ ଭିନ୍ନ ଟାଇମ୍ରେ ଆସନ୍ତି ଆଉ ସବୁ ମୁଁ ଘର କାମ କରୁଥାଏ ଆଉ ଝିଅ ଅଟୋରେ ଯିବ ଏପଟେ ଯିବ CET କୁ ପୁଅ ଅଟୋରେ ଯିବ ଡାହାଣ ପଟେ DAV ୟୁନିଟ୍ 8କୁ ସେତେବେଳେ ଯେ ପୁଅ 12th ସରିଲା ସେ କହିଲା ସେ ଇଚ୍ଛା କରିଲାନି କାହିଁକି ଇଞ୍ଜିନିୟରିଂ ପଢ଼ିବି ମୁଁ ଇଞ୍ଜିନିୟରିଂ ପରୀକ୍ଷା ଦେଲା ସେ ପାଇବି ଗଲା ସେ NIT ଚାଲିଯାଇଥାନ୍ତା କାଉନ୍ସିଲିଂ ହେବାର ଥିଲା ସେ ମୋତେ ହଠାତ୍ ସେତେବେଳେ ଅଜିତର ବି ଟ୍ରାନ୍ସଫର୍ ହୋଇଗଲା ଭୁବନେଶ୍ୱର କି 3 ବର୍ଷ ପରେ ତାପରେ ସେ ଆସିଗଲେ ତାପରେ ସେ ଦିନେ ହଠାତ୍ ଆମ ଦୁଇ ଜଣଙ୍କୁ ଡାକିଲା ମାମା ବାପା ଗୋଟେ କଥାଟି କହିବେ ଆମେ ଟିକେ କହିଲୁ କ'ଣ ହେଇଛି ଡ୍ରଇଂ ରୁମ୍ରେ ବସିଲୁ ସେ କହିଲା ମାମା ବାପା ଆମେ ସେଣ୍ଟ ଷ୍ଟିଫେନ୍ସରେ ମୁଁ ଆପ୍ଲାଏ କରିଛି ମୁଁ କହିଲି ବାବା ୱାଟ୍ ସେଣ୍ଟ ଷ୍ଟିଫେନ୍ସ ନା ସେଇଟା ଦିଲ୍ଲୀରେ ଅଛି ମାନେ ୟୁ କ୍ୟାନ୍ ଇମାଜିନ୍ ଆଇ ଏମ୍ ଆ ଫର୍ ଅ ଫ୍ରଗ୍ ଇନ୍ ଦ ୱେଲ୍ ଆଇ ଡିଣ୍ଟ ଇଭିନ୍ ନୋ ୱାଟ୍ ୱାଜ୍ ସେଣ୍ଟ ଷ୍ଟିଫେନ୍ସ ସୋ ହି ସେଡ୍ ଆଇ ୱାଣ୍ଟ୍ ଟୁ ଡୁ BSc ଇନ୍ ଫିଜିକ୍ସ ଇନ୍ ସେଣ୍ଟ ଷ୍ଟିଫେନ୍ସ ତାପରେ ମୁଁ ୟାଙ୍କୁ କହିଲି ବାବା ମୁଁ ତୋର NIT କାଉନ୍ସିଲିଂ ଅଛି ପରା କାଉନ୍ସିଲିଂ ସରୁ ତାପରେ ଆମେ ଦେଖିବା ସେ କହିଲେ ନା ମାମା ମୁଁ
ଫିଜିକ୍ସ କରିବି BSc କରିବି ସେଣ୍ଟ ଷ୍ଟିଫେନ୍ସରେ ମୋର ନାଁ ଆସିଯାଇଛି। ସେ ମୁଁ ଅଜିତ କହିଲି ଠିକ୍ ଅଛି ବିକଜ୍ ହି ମିସ୍ଡ ଆଉଟ୍ ଅନ୍ IIT। ମୁଁ ଭାବିଲି ବୋଧେ ସେ ଟିକେ ମନ ଦୁଃଖ କରିଛି ସେଥିପାଇଁ ସେ ଏଇ ପ୍ରକାର କହୁଛି। ମୁଁ କହିଲି ବାବା ତାକୁ ନେଇକିରି ଯାଅ ଦିଲ୍ଲୀରେ ବୁଲେଇକିରି ଆଣ। ସେ ଗଲା ଇଣ୍ଟରଭ୍ୟୁ ଗଲା 60,000 ଆପ୍ଲିକେସନ୍ ଆଇ ଥିଙ୍କ 35 ସିଟ୍ ପାଇଁ ଫିଜିକ୍ସ। ସେ ଗଲେ 400 ଆପ୍ଲିକେଣ୍ଟକୁ ଡକା ହେଇଛି। ତାପରେ ମୁଁ କହିଲି ଅଜିତକୁ ଫୋନ୍ରେ କହିଲି, ମୁଁ କହିଲି କ'ଣ ହେଲା ନା ଇଣ୍ଟରଭ୍ୟୁ ସରିଲା ସବୁ ସରିଲା ସେ ଆମେ ଫେରି ଆସୁଛୁ। ମାତ୍ର ସୁଶୀଲ କ'ଣ କରିଛି ତା'ର ବଡ଼ ଭଉଣୀ ମାନେ ସାରନ୍କୁ ଫୋନ୍ କରିକି କହିଛି ଦିଦି ଟିକେ ଦେଖି ମୋ ନାଁ ଅଛି କି ନା ନାହିଁ ଆସୁଛି କି ନା ନାହିଁ ଆଣ୍ଡ ତା'ର ନାଁ ଆସିଲା ମାନେ ହି ସିଲେକ୍ଟେଡ୍ ଇନ୍ ସେଣ୍ଟ ଷ୍ଟିଫେନ୍ସ ଡେଲି। ମୋର ମନ ବହୁତ ଦୁଃଖ ହେଇଗଲା। ମୁଁ କହିଲି ଏ NIT ଯାଇଥାନ୍ତା ତା ଦିଦି ପରିକା ଇଞ୍ଜିନିୟର ହେଇଥାନ୍ତା ଇଏ କ'ଣ ଇଏ ଯାଇକରି କ'ଣ BSc କରିବ କ'ଣ କରିବ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କଲି କ'ଣ ପ୍ରଭୁ ଏମିତିଆ। ତାପରେ ସେ BSc ସେତେବେଳେ 4 ଥିଲା ହଠାତ୍ ସେଇଟା 3 ହେଇଗଲା। ମୁଁ କହିଲି 4 ଥିଲା ସେ ତ ଆମେରିକା ଯାଇଥାନ୍ତା ତା ଭଉଣୀ ଚାଲିଗଲା 2014 ଆମେରିକା। ମୁଁ କହିଲି ଇଏ ପୁଅ ବି ଯାଇଥାନ୍ତା ଆମେରିକା ତା ଭଉଣୀ ପଛପଛରେ ବଟ୍ ତୋର ଯେମିତି 3 ହେଇଗଲା ହି କ୍ୟାନଟ୍ ଗୋ ଟୁ USA। ଦେନ୍ ହି ଆପ୍ଲାଏଡ଼୍ ଫର୍ ୟୁରୋପ ହି ଆପ୍ଲାଏଡ଼୍ ଫର୍ ଫିନଲ୍ୟାଣ୍ଡ। ମୁଁ କହିଲି ବାବା କ'ଣ ନା ମୁଁ ଫିନଲ୍ୟାଣ୍ଡ ଯିବି ମୁଁ ନ୍ୟୁକ୍ଲିଅର୍ ପାର୍ଟିକଲ୍ ଫିଜିକ୍ସରେ ପାଠ ପଢ଼ିବି। ମୁଁ ବହୁତ ପ୍ରାର୍ଥନା କଲି ପ୍ରଭୁ ତୁମର ଅଭିପ୍ରାୟ କ'ଣ ତୁମର ଆଦେଶ କ'ଣ ପିଲାମାନେ ଝିଅ ମଧ୍ୟ ଯେବେ 2014 ମାନେ ଆମେ ଏଇ ପ୍ରକାରର ଅବସ୍ଥାରେ ଯାଇଛୁ। ଏ ଘର ଆମେ କିଣିଥିଲୁ 2003 ଘର କିଣିଲୁ ଆଇ ହ୍ୟାଡ଼୍ ଟେକିନ୍ ଅ ଲୋନ୍ ଅଫ୍ 48 lakhs ଆଇ ଥିଙ୍କ 48-46 lakhs। ବହୁତ ଲୋନ୍ ନେଲି ବ୍ୟାଙ୍କରୁ GPF କାର୍ଡ଼ ଦେଲୁ ଲୋନ୍ ନେଲୁ। ତାପରେ ଝିଅ ଆସିକରି 2014 କହୁଛି ମାମା ମୁଁ USA ଯାଇକରି MS କରିବି। ମୁଁ ମୁହଁ ଉପରେ ସିନା ହସିଦେଲି ମାତ୍ର ମୁଁ ଆମେ ଦୁଇଜଣ ଜାଣୁ ଯେ ଆମେ ପୁରା ମାନେ ମନରେ କ'ଣ କରିବୁ ପ୍ରଭୁ କ'ଣ କରିବୁ ଆମେ ଗୋଟେ ରକମର ଦୁବିଧା ଥିଲା। ତାପରେ ପିଲାମାନେ ଶୋଇପଡ଼ିଲେ ଆମେ ରୁମ୍ ଭିତରକୁ ଆସିଲୁ ରାତି ସାରା ଆମେ ଦୁଇଜଣ ଶୋଇଲୁ। ମୁଁ କହିଲି ତାର କେତେ ଫିସ୍ ହେବ MS ପାଇଁ ନା 48 lakhs। ମୁଁ କହିଲି ଆଣିବୁ କେଉଁଠୁ 48 lakhs? ସେଇ ଅଜିତ କହିଲେ ଠିକ୍ ଅଛି ଆମେ ଲୋନ୍ ନେବୁ। ବ୍ରାଞ୍ଚ ମ୍ୟାନେଜର ସେ ପାଇଗଲା 8 ୟୁନିଭର୍ସିଟିରେ ସେ ପାଇଗଲା। ସେ ଫାଇନାଲି ଗୋଟେ ୟୁନିଭର୍ସିଟିକୁ ସିଲେକ୍ଟ କରିଲା ଆର୍ଲିଙ୍ଗଟନ୍ ଟେକ୍ସାସରେ ୟୁନିଭର୍ସିଟି ଅଫ୍ ଟେକ୍ସାସ ଆର୍ଲିଙ୍ଗଟନ୍ରେ। ତାପରେ ଆମେ ଲୋନ୍ ନେଲୁ 6 lakh। ସେ ବହି ଏବେ ବି ଅଛି ପ୍ରଭୁଙ୍କର ମହିମା ପାଇଁ ମୁଁ କହୁଛି। ଆମେ ଆଉ ଲୋନ୍ ନେବାକୁ ପଡ଼ିଲାନି କାହିଁକି ସେ ଝିଅ ସବୁଯାକ ସ୍କଲାରସିପ୍ ପାଇଲା ଟୋଟାଲ। ସେ ବହି ଏବେ ଏଡ଼ୁକେସନ୍ ଲୋନ୍ ପାସ୍ବୁକ୍ କର୍ପୋରେସନ୍ ବ୍ୟାଙ୍କ ଜୟଦେବ ବିହାରର ପାସ୍ବୁକ୍ ମୋ ପାଖରେ ଏବେ ବି ଅଛି ଯେଉଁଟାକି 6 lakhs ୱାଜ୍ ଦ ଲୋନ୍ ୱି ହାଭ୍ ଟେକନ୍। ଆଉ ତାପରେ ପ୍ରଭୁ ଲୋନ୍ ନେବାକୁ ଦେଲେ ନାହିଁ ସେ ଝିଅ ପୁରା ସେ ପାଇଲା ସ୍କଲାରସିପ୍ ନୂଆ ପଇସାଟି ନେବାକୁ ପଡ଼ିଲାନି। ଆଉ ପୁଅ ଫିନଲ୍ୟାଣ୍ଡରେ ଯେ ପଢ଼ିଲା ମୁଁ ଜାଣିନଥିଲି ଫ୍ରି ଅଫ୍ କଷ୍ଟ। ସେ ପୁଅ MS କରିଲା 2016-18 ଫ୍ରି ଅଫ୍ କଷ୍ଟ। ମୁଁ ଏଇଟା ସବୁ ପ୍ରଭୁଙ୍କର ମହିମା ପାଇଁ କହୁଛି ଯେ ଲର୍ଡ ନୋଜ୍ ଅଲ୍ ୟୋର୍ ନିଡ଼୍ସ ଜଷ୍ଟ ସରେଣ୍ଡର। ମୁଁ ଗୋଟିଏ ବିଷୟ କହିବି ଯେ ମୋତେ ଯେଉଁ ପଚରା ହେଲା ଯେ ଆପଣଙ୍କ ସାରାଂଶ କ'ଣ ଜୀବନର ସାରାଂଶ ଟୋଟାଲ୍ ସରେଣ୍ଡର ଟୋଟାଲ୍ ସରେଣ୍ଡର ୟୁ ସରେଣ୍ଡର ଟୁ ହିମ୍ ଆଣ୍ଡ ୟୁ ସି ୱାଟ୍ ହି କ୍ୟାନ୍ ଡୁ ଫର୍ ୟୁ ଦିସ୍ ଆଇ କ୍ୟାନ୍ ଭାଉଚ୍ ଫର୍ my family has totally surrendered before Jesus total samarpan sampurna bhavare samarpan aa prabhu sabu bisayare ei ghara madhya jebe ame ghara tiyari korlu seita madhya gote problem thila kete rokom ro loan nelu kete gpf uthelu kete kon korlu kimtiya hobo prabhu seita madhya amku prabhu chalele ghara ta pura sari gala aau ପ୍ରଭୁଙ୍କ ଦୟାରେ ଏବେ ଆମେ ସେଇ ଘରେ ରହୁଛୁ। ଦର୍ଶକ ବନ୍ଧୁ ବହୁତ ସମୟ ହେଇଛି ଆଉ ଏବେ ଆମେ ଗୋଟେ ଛୋଟ ବିରତି ନେବା ପୁଣି ଆଉ ଥରେ ଫେରିବା। ପ୍ରିୟ ଦର୍ଶକ ବନ୍ଧୁ ନମସ୍କାର, ମୁଁ ସଂଯୋଗ ସମ୍ପର୍କ ଡିଜିଟାଲ ମିଡ଼ିଆ ଦ୍ୱାରା ପ୍ରସ୍ତୁତ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି।
ପ୍ରତିଦିନ ଆମେ ଅନେକ ବାର୍ତ୍ତା ଶୁଣିଥାଉ। କେତେକ ବାର୍ତ୍ତା ଆମକୁ ବିଚଳିତ ଓ ବିବ୍ରତ କରେ, କେତେକ ବାର୍ତ୍ତା ଆମ ମନରେ ଭୟ ଓ ସଂଶୟ ଜାତ କରେ, ଆଉ କିଛି କଥା ଦ୍ୱନ୍ଦ୍ୱ ସୃଷ୍ଟି କରେ। ହେଲେ ଅମର ବାର୍ତ୍ତା ସେ ସବୁରୁ ଭିନ୍ନ, କାରଣ ତାହା ଆମର ପରମେଶ୍ୱରଙ୍କର ବାର୍ତ୍ତା ଅଟେ। ସେ କଥା କହନ୍ତି ଆଉ ତାହାଙ୍କ ବାକ୍ୟରେ ଜୀବନ ଅଛି। ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଅଛି ଏକ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତା। ଏହି କାର୍ଯ୍ୟକ୍ରମରେ ଆପଣ ଜୀବିତ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ପାରିବେ। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କସରେ ପ୍ରତି ଶନିବାର ସନ୍ଧ୍ୟା 7:45 ସମୟରେ। ମୁଁ କିଏ? ମୁଁ କାହିଁକି ଏ ଧରାପୃଷ୍ଠରେ ଅଛି? ଜୀବନରେ ବଞ୍ଚିବାର ଉଦ୍ଦେଶ୍ୟ କ'ଣ? ସୀମିତ ଜୀବନଟା କ'ଣ ଏ ଧରାପୃଷ୍ଠରେ ଶେଷ ହୋଇଯାଏ, ନା ମୃତ୍ୟୁ ପରେ ଆଉ କିଛି ଅଛି? ଜୀବନ ଯାତ୍ରା ପଥରେ ଅଗ୍ରସର ହେଲାବେଳେ ଏପରି ଅନେକ ପ୍ରଶ୍ନ ଆମ ମନ ମଧ୍ୟରେ ଉଙ୍କି ମାରେ। କିଛିଟା ପ୍ରଶ୍ନର ଉତ୍ତର ମିଳିଥିବା ବେଳେ ଆଉ କିଛି ପ୍ରଶ୍ନ ପ୍ରଶ୍ନ ହୋଇକି ରହିଯାଏ, ଆଉ କିଛି ଅବୁଝା ରହିଯାଏ, ଯାହାକି ଆମର ମନକୁ ବାରମ୍ବାର ଆନ୍ଦୋଳିତ କରିଥାଏ। ଜୀବନର ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆବିଷ୍କାର କରିବା ପ୍ରୟାସରେ ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ପ୍ରସ୍ତୁତ କରିଛି ଏକ ବିଶେଷ ଆକର୍ଷଣୀୟ କାର୍ଯ୍ୟକ୍ରମ ସ୍ପଷ୍ଟ କଥା। ଦେଖିବାକୁ ଭୁଲିବେନି ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ ନେଟୱାର୍କରେ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 7:45। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଆଉଥରେ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି, ଯାହାର ନାମ ହେଉଛି ଅନୁଭୂତିରୁ ପଦେ। ଦିଦି, ଏହା ତ ଆପଣଙ୍କ ଜୀବନରେ ଏହି ସାକ୍ଷ୍ୟ ଯେ ସଦାପ୍ରଭୁ ଆପଣମାନଙ୍କୁ ଯୋଗାଇଛନ୍ତି, କିନ୍ତୁ ସଦାପ୍ରଭୁ ଯେ ଆପଣମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର, ସେଇଭଳି କିଛି ଅନୁଭୂତି ଅଛି ଯାହାକି ଆପଣ କହିବେ? ମୋତେ ଯାହା ଏବେ ବର୍ତ୍ତମାନ ମନେ ପଡ଼ୁଛି, ଆମେ ଥିଲୁ ଅନୁଗୁଳରେ, ସେତେବେଳେ ଆମର ପ୍ରୋବେସନ୍ ଚାଲିଥାଏ, ଟ୍ରେନିଂ ପିରିୟଡ଼, ଆଉ ଆମକୁ ସେ ମାସରେ ଦରମାଟା କ'ଣ ପାଇଁ ସାଲାରିଟା ଟିକେ ଲେଟ୍ ଆସିଲା। ଆମେ ଦୁଇଜଣ ବସିଛୁ ବରଣ୍ଡା ଫରେଷ୍ଟ ରେଷ୍ଟ ହାଉସ୍ ଅନୁଗୁଳରେ, ସେ ବରାଣ୍ଡାରେ ବସିଥିଲୁ, ଆଉ ସନ୍ଧ୍ୟା ହେଇଯାଇଥିଲା ଆରାଉଣ୍ଡ 5:36। ମୁଁ ଅଜିତ କହିଲି ମୋତେ ମାଛ ଖାଇବାକୁ ଇଚ୍ଛା ହେଉଛି। ଦିସ୍ ଇଜ୍ 1986। ସେ ମୋମୋ କ'ଣ ନେଇକି ହସିଲେ, ସେ କହିଲେ ପଇସା କେତେ ଅଛି? ମୁଁ କହିଲି ଗୋଟେ ଜାମ୍ ବଟଲ୍ରେ 35 ପଇସା ଅଛି, 35 ପଇସା ଗୋଟେ ଜାମ୍ ବଟଲ୍ରେ। ମୁଁ ଖୁଚୁରା ପଇସା ରଖୁଥାଏ ଗୋଟେ ଜାମ୍ ବଟଲ୍, କିସାନ ଜାମ୍ ବଟଲ୍ରେ 35 ପଇସା। ସେ ହସିକିରି ମୋତେ କହିଲେ 35 ପଇସାରେ କ'ଣ ମାଛ ଖାଇବୁ? ମୁଁ ଆଉ କିଛି କହିଲିନି। ଆମେ ଦୁଇଜଣ ବୋଧେ କିଛି ସେଦିନ କିଛି ଖାଇନୁ, ଜଷ୍ଟ କପ୍ଟି ଚାହା ପିଇଲୁ, ଆଉ ବସିକିରି ଆମେ ଜଷ୍ଟ ଗପୁଥିଲୁ। ସେ ହଠାତ୍ ସେ ଜଣେ DFO ଟିକରପଡ଼ା ୱାଇଲ୍ଡ ଲାଇଫ୍ DFO ବଳଭଦ୍ର ଦାସ, ସେ ସିଆଡ଼େ ସେପଟେ ଯାଉଥିଲେ, ସେ ଆସିଲେ। ଆସିକିରି କହିଲେ ଆପଣ ନୂଆ ଲେଡ଼ି IFS ଅଫିସର ଅଛନ୍ତି ତ? ମୁଁ କହିଲି ହଁ। ନା ଆପଣ କିଛି ଭାବିବେନି, ଆପଣ ଟିକେ ଆମ ଘରକୁ ଆସିବେ, ମୋର ଦୁଇଟା ଝିଅ ଅଛନ୍ତି, ମୋ ମ୍ୟାଡ଼ାମ୍ ବି ବହୁତ ଇଚ୍ଛା କରୁଛନ୍ତି ଆପଣଙ୍କୁ ଦେଖିବା ପାଇଁ, ସାକ୍ଷାତ ହେବା ପାଇଁ। ମୁଁ ଟିକେ ରିଲକ୍ଟେଣ୍ଟ ହେଲି, ତାପରେ ମୁଁ କହିଲି ନା ଠିକ୍ ଅଛି, ଆମେ ଆସୁଛୁ। ସେ ଚାଲିଗଲେ, ଆମେ ଗୋଟେ ଅଧଘଣ୍ଟା ପରେ ଆମେ ଗଲୁ। ଅଧଘଣ୍ଟା ଗଲା ପରେ ତାଙ୍କର ମିସେସ୍ ବହୁତ ଭଲ ଲୋକ, ତାଙ୍କର ଝିଅ ଆସିକି ମୋ ସାଙ୍ଗରେ ସାକ୍ଷାତ ହେଲେ, ବହୁତ ପ୍ରଶ୍ନ ପଚାରିଲେ, କେମିତିଆ ପରୀକ୍ଷା ଦେଲେ ଦିଦି, ଇଏ ସେ ସବୁ ବହୁତ ପଚାରିଲେ। ଆଉ ତାପରେ ଆମେ ଉଠିଲୁ ଘରକୁ ଯିବାକୁ, ତାପରେ ସେ ତାଙ୍କର ମ୍ୟାଡ଼ାମ୍ କହିଲେ ଆପଣ କ'ଣ ଘରେ ବହୁତ ରନ୍ଧା କରିଦେଇଛନ୍ତି ବୋଧେ, ସେଥିପାଇଁ ଆପଣ ଯାଉଛନ୍ତି? ମୁଁ ତ ମିଛ କଥା କହିବିନି, ମୁଁ ଖାଲି ହସିଦେଲି, ହସିଦେଇକି ଉଠି ଯାଉଥିଲୁ ଯିବାକୁ, ଡେରି ହେଉଥିଲା। ତାପରେ ସେ କହିଲେ ନାଇଁ ଆପଣ ପ୍ରଥମ ଥର ଆସିଛନ୍ତି, ଏଇଟା ଆମର କଲଚର୍ ଅଛି ଯେ ଆପଣ, ତାପରେ ନ୍ୟୁଲି ମ୍ୟାରିଡ଼୍ କପଲ୍ ଆପଣ ଆସନ୍ତୁ, ଏଇଠି ଘରେ ଖାଇକିରି ଯିବେ। ମୁଁ କହିଲି ଠିକ୍ ଅଛି। ଆପଣ ବିଶ୍ୱାସ କରନ୍ତୁ, ସେ ସବୁଯାକ ଜିନିଷ ସେଦିନ ମାଛ ହେଇଥିଲା, ମାଛ ଭଜା, ମାଛ ବେସର, ମାଛ ମଞ୍ଜି, ମାଛ ଛେଞ୍ଚଡ଼ା, ମାଛ ଚଡ଼ଚଡ଼ି, ସେ ପ୍ଲେଟ୍ ସାରା
ସବୁ ଘରରେ ଖାଲି ମାଛ ହେଇଥାଏ। ମୁଁ ସେ ସମୟରେ ମୋର ଆଖିରୁ ଧାରଧାର ଲୁହ ଗଡ଼ିଗଲା। ଦ୍ୟାଟ୍ ଇଜ୍ ଆୱର୍ ଗଡ୍। ଆଉ ଗୋଟେ ବହୁତ ମାନେ ବଡ଼ ମିରାକଲ୍ ଟାଇପ୍ର ହେଇଛି, ଯେଉଁଟାକି ଅନ୍ୟ ଲୋକ ଆସିକରି ଆମକୁ କହିଲେ। ମୋତେ ଆମେ ଏଇଠି RPRC ସାମ୍ନାରେ, ରିଜନାଲ୍ ପ୍ଲାଣ୍ଟ ରିସୋର୍ସ ସେଣ୍ଟର ସାମ୍ନାରେ, ଏଇଟା 1986ର ମୁଁ କଥା କହୁଛି, 88-89 ଆମର ପ୍ରଥମ ପୋଷ୍ଟିଂ ହେଇଥିଲା ସୋସିଆଲ୍ ଫରେଷ୍ଟ୍ରି ଭୁବନେଶ୍ୱରରେ। ଆମେ ଗୋଟେ ଘର ଭଡ଼ା ନେଇକିରି, 1000 ଟଙ୍କା ଭଡ଼ା ନେଇକିରି ଆମେ ଲାଷ୍ଟ ଘର, ଜଷ୍ଟ RPRC ଗୋଟେ ହୁଡ଼ା ଅଛି, ହୁଡ଼ାର ଜଷ୍ଟ ଏପଟେ ଏକଦମ୍ ଲାଷ୍ଟ ଘରେ, ସେଇଟା ତ କିଛି ନଥିଲା, ଜଙ୍ଗଲ ଥିଲା, ସେଇଠି ଆମେ ରହୁଥିଲୁ। ବିଲୁଆ ବୁଲୁଥାନ୍ତି ଆମ ଘର ବାହାରେ, ଆଉ ଲାଷ୍ଟ ଘରଟା ଥିଲା କିଟକିଟ ଅନ୍ଧାର, ବହୁତ ଚୋରି ହେଉଥାଏ ସେଠି, ନୂଆ ନୂଆ ଘର ହେଉଥାଏ, ବହୁତ ଚୋରି ହେଉଥାଏ। ଆମେ ଶୁଣୁଥାଉ ଏଇଠି ଡକାୟତି ହେଲା, ସେଇଠି ଲୋକମାନେ ଚୋରି କଲେ, ଇଏ କଲେ, ସେ କଲେ। ମାତ୍ର ସେ ସମୟରେ ମୋର କ'ଣ ହେଲା ନା, ହଠାତ୍ ମୋତେ ବହୁତ ଜ୍ୱର ହେଉଥାଏ, ସବୁଦିନ ପ୍ରତ୍ୟେକ ଦିନ ମୋର ଜ୍ୱର ହେଉଥାଏ। ତାପରେ ମୁଁ ବାପାଙ୍କୁ ଫୋନ୍ କରି, ମୋ ବାପା ଯେହେତୁ ଡାକ୍ତର, ମୁଁ କହିଲି ବାପା ମୋତେ ସବୁଦିନ ଜ୍ୱର ହେଉଛି। ବାପା କହିଲେ ମାମା ତୁ ଚାଲିଆ ବିଶାଖାପାଟଣା ଚାଲିଆ, ଆଉ ତୋର ବ୍ଲଡ଼୍ ଟେଷ୍ଟ ସବୁ କରାହେଇଯିବ। ସେତେବେଳକୁ ମୁଁ ଡିପ୍ରେସନ୍ରେ ବି ଥିଲି, କାହିଁକିନା ମୋର ଦୁଇଟା ଛୁଆ ମୁଁ ହରାଇଥିଲି, ମୋର ମିସ୍କ୍ୟାରେଜ୍ ହେଇଥିଲା। ତେବେ ମୁଁ 15 ଦିନ ପାଇଁ ଆମେ ବିଶାଖାପାଟଣା ଗଲୁ। ଗଲା ପୂର୍ବରୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ଚାରିଆଡ଼େ ଚୋରି ହେଉଛି, ମୁଁ ଏ ଘରକୁ ମୁଁ ତୁମକୁ ମୁଁ ସମର୍ପଣ କରୁଛି। ଆଉ ଅଜିତ କ'ଣ କଲେ ନା, ଆମ ପଡ଼ିଶା ଘରେ ସେ ବୋଧେ ମିଷ୍ଟର ଜଣେ ସାହୁବାବୁ ଥିଲେ, ସେ ସାହୁବାବୁଙ୍କୁ ଯାଇ କହିଲେ, ସାହୁବାବୁ ଆଚ୍ଛା ସାହୁବାବୁଙ୍କର କ'ଣ ହେଇଥିଲା ନା, ତାଙ୍କ ଘରେ ବି ଚୋର ପଶିକିରି ସେ ଯେଉଁ କାଠ ପକାନ୍ତିନି କବାଟରେ, ସେ କବାଟର କାଠ ସାଙ୍ଗରେ ସେ କି ଚୋର ତାଙ୍କର ମୁଣ୍ଡକୁ ପିଟି ଦେଇଥିଲା, ସେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲଗାଇକିରି ସେ ଥିଲେ। ତାପରେ ଇଏ ଯାଇକିରି ତାଙ୍କୁ କହିଲେ, ସାହୁବାବୁ ଆମେ ଯାଉଛୁ ଛୁଟିରେ 15 ଦିନ ପାଇଁ, ଆପଣ ଟିକିଏ ଘର ଆଡ଼େ ନଜର ରଖିଥିବେ। ସେ ବିଚରା ସେ କହିଲେ ଠିକ୍ ଅଛି, କହିପାରିଲା ନାହିଁ, ମାନେ ସେ ମନା କରିପାରିଲା ନାହିଁ। ତାପରେ ଆମେ ଚାଲିଗଲୁ ବିଶାଖାପାଟଣା। ଯେବେ ଆମେ ଫେରିଲୁ 15 ଦିନ ପରେ, ମୁଁ ଅଜିତ କହିଲି ମୁଁ ଭଲ, ମାନେ ମୋର ବ୍ଲଡ଼୍ ଟେଷ୍ଟ ହେଲା, ସବୁ ହେଲା, ମୁଁ ଟିକିଏ ଭିତରେ ମଧ୍ୟ ମୋତେ ଭଲ ଲାଗୁଥାଏ, ଆଇ ହ୍ୟାଡ୍ ଏ ବ୍ରେକ୍। ତେଣୁ ଅଜିତ ଯାଇକିରି ସେ ସାହୁବାବୁଙ୍କୁ କହିଲେ, ଧନ୍ୟବାଦ ଦେବାକୁ ଗଲେ, ସାହୁବାବୁ ଥ୍ୟାଙ୍କ ୟୁ ଭେରି ମଚ୍, ଆପଣ କିଛି ହେଇନଥିଲା, ଘର ସବୁ ଠିକ୍ଠାକ୍ ଥିଲା, ଚୋରି ଫୋରି କିଛି ନାହିଁ, ଭଙ୍ଗା ଭଙ୍ଗି କିଛି ନାହିଁ। ସେ ବାବୁ କହିଲେ, ଆଜ୍ଞା ଆପଣ ତ ଅଫିସର ଲୋକ, ଆପଣଙ୍କର ତ ସବୁଦିନ ରାତି 10ଟାରେ 3ଟା ଲୋକ ଠିକ୍ ସେ ହୁଡ଼ା ଚଢ଼ି ଚଢ଼ି ମାନେ ହୁଡ଼ାରୁ ଚାଲି ଚାଲିକରି ଆସିବେ, ଆପଣ ଗେଟ୍ ସାମ୍ନାରେ 3ଟା ଲୋକ ଆସନ୍ତି, ଆଉ ସେମାନେ ଗେଟ୍ ସାମ୍ନାରେ ବସନ୍ତି, ଘର ଚାରିଆଡ଼େ ବୁଲନ୍ତି, ଆଉ ରାତି ସାରା ଗପନ୍ତି ସେମାନେ। ତାପରେ ଇଏ କହିଲେ, କିଏ ସେ କେମିତିଆ ଦେଖିବାକୁ ସେମାନେ, ନା ଆଜ୍ଞା ସେମାନେ ଭାରି ଟଲ୍ ଡେଙ୍ଗା ଲୋକମାନେ, ଆଉ ଭାରି ହେଲ୍ଦି ଲୋକମାନେ, ଆସିକିରି ଆପଣ ଗେଟ୍ ସାମ୍ନାରେ ବସନ୍ତି, ଆଉ ସେ କ'ଣ ଭାଷା କରନ୍ତି କୁହନ୍ତି ଆମକୁ କିଛି ଜଣାପଡ଼େନି, ଉର୍ଜା ତ ପଡ଼ୁ। ତାପରେ ଇଏ ଅଜିତ ଯେମିତିକା ସେ କଥା ଶୁଣିଲେ, ସେ ତାଙ୍କର ତ ପୁରା ଗୁଜ୍ ପିମ୍ପଲ୍ସ ହେଇଗଲା, ଗୁଜ୍ ବମ୍ପସ୍ ହେଇଗଲା। ସେ ଆସିକି ମୋତେ କହିଲେ ଏ ଜାଣିଛୁ ଏଇ ପ୍ରକାର। ସେତେବେଳେ ମୋତେ ହଠାତ୍ ଲାଗିଲା, ମୁଁ କହିଲି ଅଫିସରୁ ତ କୌଣସି ଲୋକ ଆସିବେନି, କାରଣ ସେ ଅର୍ଡ଼ର୍ଲି ମାନେ ତ କେହି କାମ କରନ୍ତିନି ମଧ୍ୟ। ସେ ସମୟରେ ମୁଁ ଜାଣିଲି ଯେ ପ୍ରଭୁ ତାଙ୍କର ଦୂତମାନଙ୍କ ପଟେ, ଆଉ ସେ ବାବୁ ବି କହୁଥିଲେ ସେ 10ଟା ରାତିରେ ଆସନ୍ତି ସାର୍, ଆଉ ଠିକ୍ 5ଟାରେ ସେ ହୁଡ଼ା ଦେଇକରି ଆଉ ଥରେ ପୁଣି ସେ ବାପସ ଯାଆନ୍ତି, ସେଇ ହୁଡ଼ା। ଆଉ ଏମିତିକା ଚାଲିଲା ପୁରା 15 ଦିନ କାଳ। ସେ ଆସିବେ 10ଟାରେ, ରାତି ସାରା ଗପିବେ, ଘର ଚାରିଆଡ଼େ ବୁଲିବେ, ଗେଟ୍ ସାମ୍ନାରେ ବସିବେ, ଠିକ୍ 5ଟା ବେଳକୁ ଆଉ ଥରେ ପୁଣି ସେ ହୁଡ଼ା ଦେଇକରି ଯିବେ। ତାପରେ ଚିଫ୍ ସେକ୍ରେଟେରୀ ମିଷ୍ଟର NC ପଣ୍ଡା ଥିଲେ, ସେ ଆମକୁ ଗୋଟେ ଘର ବି ଆଲୋକେଟ୍ କରିଥିଲେ ସେ IRC ଭିଲେଜ୍ରେ C14। ତାପରେ ଏଇ ଯେଉଁ ଘରେ ଆମେ ଭଡ଼ାରେ ଥିଲୁ, ସେ ଜଣେ ମିଷ୍ଟର ପଟ୍ଟନାୟକ ଥିଲେ, ସେ ରିଟାୟାର କରିଛନ୍ତି ବୋଧେ ଚିଫ୍ ଇଞ୍ଜିନିୟର ହେଇକି, ସେ ତାଙ୍କୁ ଆମେ ଚାବି ଦେଲୁ, ଯେ ଧନ୍ୟବାଦ କରିକି ତାଙ୍କୁ ଚାବି ଦେଲୁ, ଘର ଫର ଧୋଇଦେଲୁ, ସେ
ଘର ଛାଡ଼ିକି ଯେଉଁ ଦିନ ଆମେ ଗଲୁ ସେଦିନ ରବିବାର ଦିନ ଥିଲା। ଆମେ ଘରକୁ ପହଞ୍ଚିକରି ମୁଁ ସଜାଡ଼ୁଥିଲି ଘର, ସେ ପଟ୍ଟନାୟକ ବାବୁ ଭାରି ବ୍ୟସ୍ତ ହେଇକରି ଆସି କହିଲେ, ସାର୍ ମୋ ଘର ପୁରା ଚୋରି ହେଇଗଲା, ଆଉ କିଛି ନାହିଁ ସେ ଘରେ, ସମ୍ପୂର୍ଣ୍ଣ ଭାବରେ ଚୋରମାନେ ଆସିକି ସବୁ ଜିନିଷ ନେଇକି ଚାଲିଗଲେ। ମୁଁ ବିଶ୍ୱାସ କରେ ଯେ ଯେବେ ପ୍ରଭୁ ଆପଣଙ୍କ ଘରେ ରୁହନ୍ତି, ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଆମର ଘରର ମୁରବୀ, ହେଡ଼ ଅଫ୍ ଦ ଫ୍ୟାମିଲି। ହି ଇଜ୍ ନଟ୍ ଓନ୍ଲି ଆୱର୍ ବେଷ୍ଟ ଫ୍ରେଣ୍ଡ, ହି ଇଜ୍ ଦ ହେଡ଼ ଅଫ୍ ଆୱର୍ ଫ୍ୟାମିଲି, ହି ଇଜ୍ ଆୱର୍ ପ୍ରୋଭାଇଡ଼ର, ହି ଇଜ୍ ଆୱର୍ ହିଲର୍, ହି ଇଜ୍ ଆୱର୍ ଫାଇନାନ୍ସର, ହି ଇଜ୍ ଆୱର୍ ସେଭିଅର, ହି ଇଜ୍ ଆୱର୍ ରିଡ଼ିମର, ତ୍ରାଣକର୍ତ୍ତା। ସେ ପ୍ରଭୁ ବହୁତ ଭାବନ୍ତି ଯେ ପ୍ରଭୁ କ'ଣ, କେଉଁ ପ୍ରଭୁ ନିଜର ଜୀବନ ଦେଇଛନ୍ତି, ରକ୍ତ ଦେଇଛନ୍ତି, କେଉଁ ପ୍ରଭୁ ପୁନରୁତ୍ଥାନ ହେଇଛନ୍ତି। ମୁଁ ଜାଣେ କେବଳ ଜଣେ, ସେ ହେଉଛି ଯୀଶୁଖ୍ରୀଷ୍ଟ। ଏତେ ସବୁ ସୁନ୍ଦର ଅନୁଭୂତି ଶୁଣିଲା ପରେ ମୋର କେବଳ ଗୋଟିଏ ବିଷୟ ମନେ ପଡ଼ୁଛି, ପୁରାତନ ଆମର ଯେଉଁ ଗୀତ ବହି ଅଛି ତା ଭିତରେ ଏଇଭଳି ଏକ ଗୀତ ଅଛି, ଯୀଶୁ ନାମେ ଯେ ଭାବ ଅଛି କେବଳ ବିଶ୍ୱାସୀ ସିନା ଜାଣିଛି। ପ୍ରକୃତରେ ସେଇ ସତ୍ୟ ପରମେଶ୍ୱରଙ୍କର ଶକ୍ତି ଆଉ ସାମର୍ଥ୍ୟ ଆଜି ମଧ୍ୟ ଅଛି। ଯେମିତିକି ଆଜି ଆମେ ଆମର ଅତିଥି ଶ୍ରୀଯୁକ୍ତ ଅଜିତ ଭର୍ତ୍ତୁଆର ଆଉ ମିସେସ୍ ରେବିକା ନାୟକଙ୍କ ପାଖରୁ ଶୁଣିଲୁ ଯେ ସେଇ ଶକ୍ତି, ସେଇ ସର୍ବଶକ୍ତିମାନ ପରମେଶ୍ୱର ଆଜି ମଧ୍ୟ ଶକ୍ତିଯୁକ୍ତ ଅଟନ୍ତି। ସିଏ ଆପଣଙ୍କୁ ପ୍ରୋଭାଇଡ଼ କରିପାରନ୍ତି, ପ୍ରୋଟେକ୍ଟ କରିପାରନ୍ତି, ଆଉ ତା ଛଡ଼ା ଆପଣଙ୍କର ସାଙ୍ଗେ ସାଙ୍ଗେ ରହି ସବୁ ବିଷୟରେ ଆପଣଙ୍କୁ ପଥ ମଧ୍ୟ ଦେଖାଇପାରନ୍ତି। ଧନ୍ୟବାଦ ଦେଉଛି ଦିଦି। ଲାଷ୍ଟରେ ଆଉ ଗୋଟିଏ ରିକ୍ୱେଷ୍ଟ କରିବି, ମୁଁ ଯାହା ଜାଣିଛି ଆପଣ ବହୁତ ବଢ଼ିଆ ଗୀତ ଗାଆନ୍ତି, ପଦଟିଏ ଗୀତ ଗାଇବେ, ତାପରେ ଆମେ ଆଜିର ସାକ୍ଷାତକାରକୁ ଶେଷ କରିବା। ଆସ ଯୀଶୁ ଖ୍ରୀଷ୍ଟ ନାମ ବଜିବା, ଆସ ଯୀଶୁ ଖ୍ରୀଷ୍ଟ ନାମ ବଜିବା, ଅନନ୍ତ ଜୀବନ ବହୁମୂଲ୍ୟ ଦାନ ପରିତ୍ରାଣ ଜ୍ଞାନ ଲଭିବା, ଆସ ଯୀଶୁ ଖ୍ରୀଷ୍ଟ ନାମ ବଜିବା। ସ୍ୱଦେଶୀ ବିଦେଶୀ ଭାଇ ବନ୍ଧୁ ଜ୍ଞାତି ଆସରୁଣ୍ଡ ହୋଇ ଭଜିବା, ଶୁଭ ସମାଚାରେ ଯାହା ଲେଖା ଅଛି ପଢ଼ି ମୁକ୍ତି ମାର୍ଗ ପାଇବା, ଆସ ଯୀଶୁ ଖ୍ରୀଷ୍ଟ ନାମ ଭଜିବା, ଆସ ଯୀଶୁ ଖ୍ରୀଷ୍ଟ ନାମ ବଜିବା। ଥ୍ୟାଙ୍କ ୟୁ ସୋ ମଚ୍ ଦିଦି ଫର୍ ୟୋର୍ ବ୍ୟୁଟିଫୁଲ୍ ସଙ୍ଗ୍। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ଆଜି ଭାଇ ଅଜିତ ଆଉ ଭଉଣୀ ରେବିକାଙ୍କ ପାଖରୁ ବହୁତ କିଛି ତାଙ୍କର ଅନୁଭୂତିରୁ ଶିଖିଥିବେ ନିଶ୍ଚୟ। ଆଉ ମୁଁ କହିବାକୁ ଚାହେଁ ଯେ ସେଇ ସର୍ବଶକ୍ତିମାନ ପରମେଶ୍ୱର ଆଜି ମଧ୍ୟ ଜୀବିତ ଅଟନ୍ତି, ଆଉ ଆପଣ ଯଦି ତାଙ୍କ ପାଖରେ ନିଜର ଜୀବନକୁ ସମର୍ପଣ କରିକି ବିଶ୍ୱାସରେ ତାଙ୍କ ସାଙ୍ଗରେ ଚାଲନ୍ତି, ତେବେ ଯେଉଁ ସମସ୍ତ ଆଶୀର୍ବାଦ ଆଉ ଯେଉଁ ସମସ୍ତ ଉଦ୍ଧାର କାର୍ଯ୍ୟ ପ୍ରଭୁ ସେମାନଙ୍କର ଜୀବନରେ କରିଛନ୍ତି, ସେଇ ପରମେଶ୍ୱର ଆପଣଙ୍କ ଜୀବନରେ ମଧ୍ୟ ସେଇ ସମସ୍ତ ଆଶ୍ଚର୍ଯ୍ୟ କର୍ମ କରିବାକୁ ସମର୍ଥ ପରମେଶ୍ୱର ଅଟନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆପଣମାନେ ଆଜି ଏଇ ସମ୍ପର୍କର ପରିବାର ଭିତରକୁ ଆସିଲେ ଆଉ ଆପଣଙ୍କର ଅନୁଭୂତି ଆମ ସାଙ୍ଗରେ ବାଣ୍ଟିଲେ। ଆଉ ମୁଁ ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଆପଣମାନେ ପ୍ରଭୁଙ୍କ ପାଇଁ ଆହୁରି ସମୟ ଦେବାକୁ ଯାଉଛନ୍ତି। ଆଉ ଦର୍ଶକ ବନ୍ଧୁ ମୁଁ ଗୋଟେ କଥା କହି ରଖୁଛି, ଯେଉଁଟାକି ଅଜିତ ଭାଇ ଆଉ ରେବିକା ଦିଦି ଆମମାନଙ୍କୁ କହିନାହାନ୍ତି, ଯେ ସେମାନେ ଦୁଇ ଜଣ ଯାକ ପ୍ରଭୁଙ୍କ ସାଙ୍ଗରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେମିତି ଭାବରେ ବଢ଼ିଛନ୍ତି, ଆଉ ପ୍ରଭୁ କିଭଳି ଭାବରେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ତାଙ୍କର କେମିତି ସଙ୍ଗରେ ଥାଇ ତାଙ୍କୁ ଆଶ୍ଚର୍ଯ୍ୟ ରୂପେ ବ୍ୟବହାର କରିଛନ୍ତି, ସେଇ ସମସ୍ତ ବିଷୟକୁ ନେଇକି ସେ ଏକ ପୁସ୍ତକ ଲେଖିଛନ୍ତି। ଆଉ ଯାହା
ଆମମାନଙ୍କ ପାଖକୁ ଦେଢ଼ ମାସ ଭିତରେ ଆସିବାକୁ ଯାଉଛି। ଆଉ ଯଦି ଆପଣ ସେହି ପୁସ୍ତକର ଗୋଟେ କପି ମଧ୍ୟ ପାଇବାକୁ ଚାହୁଁଛନ୍ତି ତେବେ ସମ୍ପର୍କ ପରିବାର ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଏତେବେଳେ ସମାପ୍ତ କରିବାକୁ ଯାଉଅଛି। ଏହି ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ତଳେ ଦିଆଯାଇଥିବା ଠିକଣାରେ ଆମମାନଙ୍କୁ ଜଣାଇବାକୁ ଭୁଲିବେ ନାହିଁ। ଏହି ସମ୍ପର୍କ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଯାହାର ନାମ ଅନୁଭୂତିରୁ ପଦେ, ଏହି କାର୍ଯ୍ୟକ୍ରମକୁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଜମା ଭୁଲିବେ ନାହିଁ। ପୁଣି ଆପଣମାନଙ୍କ ପାଖରେ ଏହି କାର୍ଯ୍ୟକ୍ରମକୁ ନେଇ ଉପସ୍ଥିତ ହେବି ଆଗାମୀ ସପ୍ତାହ ଠିକ୍ ଏଇ ଦିନ ଆଉ ଏଇ ସମୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଜଣାଇବେ ଏବଂ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ ଲାଇକ୍ ସବସ୍କ୍ରାଇବ୍ ଓ ସେୟାର କରିବେ। ଯୋଗାଯୋଗ ନିମନ୍ତେ ଆମର ହ୍ୱାଟ୍ସଆପ୍ ଓ ମୋବାଇଲ୍ ନମ୍ବର 8018611082। ଦେଖିବାକୁ ଭୁଲିବେ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରସାରିତ ସମ୍ପର୍କ ଡିଜିଟାଲ୍ ମିଡ଼ିଆ ନେଟୱାର୍କସ୍ରେ ପ୍ରତି ଶୁକ୍ରବାର ସନ୍ଧ୍ୟା 7:45। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର। ସମ୍ପର୍କ ସେ ଗଭୀର ସମ୍ପର୍କ ସେ ନିବିଡ଼ ସମ୍ପର୍କ ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ ସେ ଅତୁଟ ସମ୍ପର୍କ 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 ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ ତୁମ ପ୍ରେମ ମହିଆନ ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇଅ